ହସ ଖୁସିର ଘର। ଓଡ଼ିଶାରେ ଗୋଟେ ଛୋଟ ଗାଁରେ ରାଧାମୋହନଙ୍କ ପରିବାର ରହୁଥିଲା। ସେହି ପରିବାରରେ 5 ଜଣ ରହୁଥିଲେ: ରାଧାମୋହନ, ତାଙ୍କ ସ୍ତ୍ରୀ ଭାନୁମତୀ, ବଡ଼ ସୁଶାନ୍ତ, ଝିଅ ସୁମିତ୍ରା ଓ ସାନ ପୁଅ ସୁରଜ। ଏହି 5 ଜଣର ଛୋଟ ପରିବାର। ଗାଁର ଲୋକେ ସେମାନଙ୍କୁ ସଭିଙ୍କଠୁ ଶାନ୍ତ ଓ ଭଲ ବ୍ୟକ୍ତି ବୋଲି ଜାଣୁଥିଲେ। ରାଧାମୋହନ ଜଣେ ପରିଶ୍ରମ କୃଷକ ଅଟନ୍ତି। ସେ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଚା ପିଇ ଜମିକୁ ଯାଇଥାନ୍ତି ଓ ତାଙ୍କ ଧର୍ମପତ୍ନୀ ଭାନୁମତୀ ଘର ଭିତରେ ଘର କାମ କରିଥାନ୍ତି। ଆଉ ତାଙ୍କ ବଡ଼ ପୁଅ ସୁଶାନ୍ତ ସହରରେ କାମ କରୁଥିଲେ। ସେ ସହରର ଭାଗ ଦୌଡ଼ରେ ଥକି ଯାଇଥିଲେ। ଦିନେ ସେ ବାପାଙ୍କୁ ଫୋନ୍ କରିଲେ ଆଉ କହିଲେ, ବାପା, ମୁଁ ଗାଁକୁ ଫେରିବାକୁ ଚାହୁଁଛି। ସହରରେ ଟଙ୍କା ଅଛି, କିନ୍ତୁ ଶାନ୍ତି ନାହିଁ। ଏହା ଶୁଣିକିରି ବାପା ହସିକି କହିଲେ, ଟଙ୍କାରୁ ଶାନ୍ତି ମିଳେନି ପୁଅ। ତୁ ଆସେ, ଜମିରେ କାମ କରିବା, ପରିବାର ସହିତ ମିଶିକି ରହିବା। ସୁମିତ୍ରା ଘରର ଏକମାତ୍ର ଝିଅ, ସ୍କୁଲରେ ପାଠ ପଢ଼ୁଥିଲେ। ସେ ସ୍ୱପ୍ନ ଦେଖୁଥିଲେ ଗୋଟେ ଦିନ ସେ ଶିକ୍ଷକୀ ହେବେ ପାଇଁ। ମା ତାଙ୍କର ସ୍ୱପ୍ନ ପାଇଁ ତାଙ୍କୁ ସହାୟତା କରୁଥିଲେ। ମାଙ୍କୁ ସୁମିତ୍ରା କହିଥାନ୍ତି, ମା, ମୁଁ ଦିନେ ଶିକ୍ଷକ ହେଲେ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ମାଗଣାରେ ପାଠ ପଢ଼େଇବି। ଏହା ଶୁଣିକିରି ମା ଗର୍ବ ଅନୁଭବ କରୁଥାନ୍ତି। ଆଉ ତାଙ୍କ ସାନ ପୁଅ ସୁରଜ ଛୋଟ ଥିଲେ। ସେ ଗାଁର ପୁରୁଣା କାହାଣୀ ଶୁଣିବାକୁ ବହୁତ ଭଲ ପାଉଥିଲେ। ସେ ଗାଁରେ ଜଣେ ବୁଢ଼ୀ ମା ପାଖରେ ବସି ସବୁଦିନ ସନ୍ଧ୍ୟାରେ ଗପ ଶୁଣିଥାନ୍ତି। ଗୋଟେ ବର୍ଷା ରାତିରେ ଗାଁରେ ବିପଦ ଆସିଲା। ଅତି ବର୍ଷା ହେଲା ଯେ ଗାଁର କିଛି ଘର ଭାଙ୍ଗିଗଲା ଆଉ ରାଧାମୋହନଙ୍କର ଜମିରେ କିଛି ଅଂଶ ମଧ୍ୟ ବହିଗଲା। ସେହି ରାତିରେ ସମସ୍ତେ ଭୟଭୀତ ହୋଇଗଲେ, କିନ୍ତୁ ପରିବାରର ଏକତା ହେଲା ସେମାନଙ୍କର ସାହସ। ସକାଳୁ ସବୁ ପଡ଼ୋଶୀ ମିଶି କାମ କରିଲେ, ଭାଙ୍ଗିଥିବା ଘରକୁ ପୁଣି ସଜାଡ଼ିଲେ। ସୁଶାନ୍ତ, ଯିଏ ସହରରୁ କାମ କରି ଆସିଥିଲା, ସେ ତାଙ୍କ ଜମା ଟଙ୍କାକୁ ନେଇ ଗାଁରେ କିଛି କ୍ଷତିପୂରଣ କଲା ଆଉ ବାପାଙ୍କୁ କହିଲା, ବାପା, ମୁଁ ଆଉ ସହରକୁ ଯିବିନି, ଆମେ ମିଶିକି ଗାଁରେ କିଛି କରିବା। ରାଧାମୋହନ ତାଙ୍କ ପୁଅ କଥା ଶୁଣି ଆଖିରୁ ଲୁହ ପୋଛିଲେ। ପୁଅ କହିଲା, ଆମେ ସମସ୍ତେ ଏକାଠି ରହିକି ସବୁ ଦୁଃଖ କଷ୍ଟ ଦୂର କରିପାରିବା। ସେମାନେ ଏକାଠି ହୋଇ ନୂଆ ଚାଷ ପ୍ରଣାଳୀ ଆଣିଲେ। ଗାଁରେ ଛୋଟ ଗୋଟେ ବିଦ୍ୟାଳୟ ଖୋଲିଲେ। ସେଇଥିରେ ସୁମିତ୍ରା ଛୋଟ ପିଲାମାନଙ୍କୁ ମାଗଣାରେ ପାଠ ଆରମ୍ଭ କଲେ। ସୁରଜ ମଧ୍ୟ ଗାଁରେ ବୃକ୍ଷରୋପଣ କାମରେ ଯୋଗ ଦେଲା। କିଛି ବର୍ଷ ପରେ ସେହି ଘର, ଯାହା କେବେ ବର୍ଷାରେ ଭାଙ୍ଗିଥିଲା, ଏବେ ଗାଁର ଆଦର୍ଶ ଘର ହେଲା। ଲୋକେ କହୁଥିଲେ, ରାଧାମୋହନଙ୍କ ଘର କେବଳ ଘର ନୁହେଁ, ସେ ହେଉଛି ଗୋଟେ ଦେଉଳ। ସେଇଠାରେ ପ୍ରେମ ଓ ଶ୍ରଦ୍ଧା, ସମ୍ମାନ ରହେ। ଶିକ୍ଷା: ଏହି କାହାଣୀ ଆମକୁ ଶିଖାଏ, ପରିବାରର ପ୍ରେମ ଓ ଏକତା ଥିଲେ କେବେ ବି ଯେତେ ଦୁଃଖ ଆସିଲେ କାହାରିକୁ ଭାଙ୍ଗି ପାରିବନି।